ଆଜି ଚନ୍ଦ୍ର ପରାଗ ବା ଚନ୍ଦ୍ରଗ୍ରହଣ। ସେଥିପାଇଁ ସକାଳ 6ରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଦୋଷ ଲାଗୁଛି। ଆଜିର ଖାଇବା ପାକତିଆଗତ, ଆଉ ଏସବୁ ମୁଁ ରାତିରୁ ବନେଇକି ରଖିଥିଲି। ଆସ ଖାଇବା। କ'ଣ କ'ଣ ଖାଉଛି ଦେଖ। ମୁଗ ପୁଳି ଆଉ ପୁରୀ, ଉପମା, ତରକାରୀ। ଆସ ଖାଇବା। ଏଥିରେ କଞ୍ଚାମରିଚ, ପିଆଜ, ଟମାଟୋ ଏ ମୁଗରେ ବାଟିକିରି କରାହେଇଛି। ଭଲ ଲାଗୁଛି। କିଏ କ'ଣ ଖାଇଲ ଆଜି ସବୁ କହିବ।